ନମସ୍କାର। ଏବେ ଶୁଣିବା ଆଉ ଜଣେ କବୟିତ୍ରୀଙ୍କୁ, 9 ଜଣଙ୍କ ମଧ୍ୟରୁ। ତାଙ୍କ ନାଁ ସୁଚେତା ମିଶ୍ର। ଯେମିତି ତାଙ୍କର କବିତା ସବୁ ଠିକ୍ ତାଙ୍କରି ନାଁ ଭଳି ଆଉ ତାଙ୍କ ଭଳି। ଯେମିତି ଯେତେ ଭଲ ସେ, ଯେତେ ସୁନ୍ଦର ସେ, ଯେମିତି ସ୍ନେହୀ, ଠିକ୍ କବିତା ସବୁ ତାଙ୍କର ସେମିତି। ଛୋଟ ଭଉଣୀ ହିସାବରେ ସେମିତି ବହୁତ ଭଲ ପାଆନ୍ତି ଆଉ ଛୋଟ ଅନୁରୋଧରେ ହିଁ ସେ ମୋତେ କବିତା ଦେଇଛନ୍ତି। ତାଙ୍କ ସୁନ୍ଦର କବିତାଟି ହିଁ ଦେଇଛନ୍ତି। ମୁଁ ତ ଆଉ କିଛି ମାଗିଥିଲି ତାଙ୍କୁ, ଛୋଟ କବିତାଟେ ମାଗିଥିଲି କି କିଛି ବି କବିତା ଅପା ଦିଅନ୍ତୁ, କିନ୍ତୁ ସେ ଏତେ ଚମତ୍କାର କବିତା ଦେଇଛନ୍ତି। ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଶୁଣିବା କବି ସୁଚେତା ମିଶ୍ରଙ୍କ କବିତା ଦେବୀ ପୂଜା। ପୃଥିବୀ ଓ ଆକାଶ ମଝିରେ ସେ ତାର କୋଟି ବସ୍ତ୍ରକୁ ଧୋଇ ଶୁଖାଉଛି। ପୃଥିବୀ ଓ ଆକାଶ ମଝିରେ ସେ ତାର କୋଟି ବସ୍ତ୍ରକୁ ଧୋଇ ଶୁଖାଉଛି। ଧାନକୁ ଚାଉଳ, ଚାଉଳକୁ ଭାତ କରୁଛି। ଧାନକୁ ଚାଉଳ ଓ ଚାଉଳକୁ ଭାତ କରୁଛି। ଶୋଇ ଶୋଇ ସ୍ୱପ୍ନ ଦେଖୁଥିବା ପୃଥିବୀକୁ ଉଠେଇ ହାତରେ ଚା ଧରଉଛି। ରାସ୍ତାକଡ଼ ନଳକୂଅରୁ ବାଲ୍ଟିଏ ବାଲ୍ଟି ପାଣି ବୋହି ଆଣି କୁଣ୍ଡ ଭରୁଛି। ବାଃ, କି ଚମତ୍କାର ଲାଇନ୍! ବାଲ୍ଟି ବାଲ୍ଟି ପାଣି ବୋହି ଆଣି କୁଣ୍ଡ ଭରୁଛି। ଅଇଁଠା ବାସନକୁ ନିଜ ଦେହ ଭଳି ରଗଡ଼ି ସଫା କରୁଛି। ଅଇଁଠା ବାସନକୁ ନିଜ ଦେହ ଭଳି ରଗଡ଼ି ସଫା କରୁଛି। ଅଭିଳାଷକୁ ପାଉଁଶ ଭଳି ଛିଞ୍ଚି ତିଆରି ଥିବା ବଗିଚାରୁ ଫୁଲ ତୋଳି ଆଣି ରଖୁଛି। ଠାକୁର ଘରକୁ ପଶିବା ବେଳକୁ କଅଁଳା ଛୁଆର କାନ୍ଧରେ ଲେଉଟି ଆସି ଗୁହମୂତ ସଫା କରୁଛି। ସେ ଅମୃତ କଳସୀକୁ ଛାତିରେ ଧରି ଜୀବନ ବାଣ୍ଟୁଛି। ଓଦା କାଠ ଭଳି କେବେଠୁ ଧୂଆଁ ଧୂଆଁ ଜଳି ବି ପୃଥିବୀର ଭୋକ କଥା ଭାବୁଛି। ସମ୍ପର୍କରେ ଟୁକୁଡ଼ା କନା ସବୁ ସିଲେଇ କରୁଛି। ସମ୍ପର୍କରେ ଟୁକୁଡ଼ା କନା ସବୁ ସିଲେଇ କରୁଛି। ଦୁଇଟି କଅଁଳା ପତ୍ର ବାହାରିବ ବୋଲି, ଦୁଇଟି କଅଁଳା ପତ୍ର ବାହାରିବ ବୋଲି ଅସଂଖ୍ୟ ବାର ବସୁଧା ଭଳି ଫାଟି ଯାଉଛି। ସାରା ବ୍ରହ୍ମାଣ୍ଡକୁ କୋଳରେ ଖେଳେଇ ନିଜେ ଗୁମ୍ଫା ଭିତରେ ରହୁଛି। ଉପାସନା ଠାରୁ କାହିଁ କେତେ ଲମ୍ବା ତାର ପ୍ରତୀକ୍ଷା, ତାର ନୀରବତା, ତାର ମୌନ ଆର୍ତ୍ତନାଦ। ଏସବୁକୁ ମନ୍ତ୍ର କରି ସ୍ଥାପନା କରାଯାଇଛି ନା ତାକୁ। ତା ଆଖି ଅବିକଳ ଦେବୀଙ୍କର ଆଖି। ତା ଆଖି ଅବିକଳ ଦେବୀଙ୍କର ଆଖି। ତାର ଓଠ, ମୁହଁ, ବାହୁ, ହାତ, ଗ୍ରୀବା, ବକ୍ଷ, କଟି, ଜାନୁପାଦ ଠିକ୍ ଦେବୀଙ୍କର ଅବୟବ। ତା ପାଖରେ ବି ଅଛି ଅସହାୟତାକୁ ପଦାନତ କରିପାରିବାର ସୂତ୍ର। ତା ହାତରେ ବି ଅଛି ତିତିକ୍ଷାର ଅସ୍ତ୍ର। ପ୍ରଥମ ଦିନ ତମେ ଦେଉଛ ଜୀବଦାନ, ଦ୍ୱିତୀୟ ଦିନରେ ଅଳଙ୍କାର ଆଭୂଷଣ, ତୃତୀୟ ଦିନରେ ଆବାହନ, ଚତୁର୍ଥ ଦିନରେ ଉଲଗ୍ନ ବିସର୍ଜନ। ଏଇ ତ ପୂଜା ନାଁ ତମର। ପୂଜା ମଣ୍ଡପରୁ ଲେଉଟି ଆସି କେବେ ଦେଖିଛ ତାକୁ? ସେ କେବେ ବି ନିଜକୁ ଦେବୀ ବୋଲି କହିନି। ଧନ୍ୟବାଦ ଅପା, ବହୁତ ବହୁତ ସୁନ୍ଦର ହେଇଛି। ଆଉ ଶେଷ ପଙ୍କ୍ତିରେ ତ ଆହୁରି ବହୁତ ଭଲ ହେଇଛି। ଏଇ ତ ପୂଜା ନାଁ ତମର। ପୂଜା ମଣ୍ଡପରୁ ଲେଉଟି ଆସି କେବେ ଦେଖିଛ ତାକୁ? ସେ କେବେ ବି ନିଜକୁ ଦେବୀ ବୋଲି କହିନି। ଧନ୍ୟବାଦ।